सचिवालय रे मुख्यमंत्री के अध्यक्षता रे मंत्री परिषद बैठक चली मुख्यमंत्री के अध्यक्षता बसवा बैठक रे 2017-18 आर्थिक वर्ष अतिरिक्त बजेट को अनुमोदन मिली चलित आर्थिक वर्ष रे शिक्षा स्वास्थ्य दक्षता विकास को गुरुत्व दे सरकार 1,06,000 कोटी टंका मूल बजेट देछंती भित्तिभूमि विकास पई 9,828,92,00,000 टंका व्यवराद होछि आसंता 30 तारिख रे विधानसभा रे अतिरिक्त बजेट आगत करिबे अर्थमंत्री गत वर्ष अतिरिक्त बजेट रो परिमाण थिला 6,150 कोटी टंका मंत्री परिषद बैठक शेष होई सारछि एवं सेथिरे अतिरिक्त बजेट को मध्य मंजूरी मिली सारछि 9,828,92,00,000 टंकार व्यवराद होई अतिरिक्त बजेट जहार परिमाण हम 9,828,92,00,000 टंका चलित आर्थिक वर्ष 2017-18 आर्थिक वर्ष 1,06,000 टंकार बजेट आगत करते राज्य सरकार बजेट गृहीत होता किंतु पुणि थे आवश्यक पड़ा जहाँ कि अतिरिक्त बजेट अणा जा दुर्गा प्रसाद षडंगी आम प्रतिनिधि जोड़ी आम सहित सचिवालय दुर्गा प्रसाद 9,828 कोटी टंकार अतिरिक्त बजेट को जहां मंजूरी देती मंत्री परिषद कौ कौ बाबत को ये खर्च हो कौन रही प्रसंग अपडेट विस्तृत सूचना आपण ଶକ୍ତି କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ଶେଷ ହୋଇଛି ଏବଂ 9,828,92,00,000 ଟଙ୍କାର ଅତିରିକ୍ତ ବଜେଟ୍ ଯେଉଁଟାକି 30 ତାରିଖରେ ଆଗତ କରିବେ ବିଧାନସଭାରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ତାକୁ ମଞ୍ଜୁରୀ ମିଳିଛି ଅନୁମୋଦନ ମିଳିଛି ତ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ବଜେଟ୍ ସେସନ୍ ଆରମ୍ଭ ବା ବଜେଟ୍ ପୂର୍ବରୁ ବଜେଟ୍ ବିଧାନସଭାକୁ ଯିବା ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ମିଳିବା ଜରୁରୀ ଗୋଟିଏ କଥା ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ କି ସେ ଯେଉଁ ଶିକ୍ଷା ସ୍ୱାସ୍ଥ୍ୟ କାରଣ ଆପଣ ଜାଣିଛନ୍ତି ବିଭିନ୍ନ ପ୍ରକାରର ମୂଳ ବଜେଟ୍ ପାରିତ ହେବା ପରଠାରୁ ଫେବୃଆରୀ ପରଠାରୁ ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଯୋଜନା ଦେଇଛନ୍ତି କେତେବେଳେ ଶିକ୍ଷା ପାଇଁ ଦେଇଛନ୍ତି କେତେବେଳେ ସ୍ୱାସ୍ଥ୍ୟ ପାଇଁ ଦେଇଛନ୍ତି ଯେଉଁ ଲୋକାଭିମୁଖୀ ଯୋଜନାଗୁଡ଼ିକ ଘୋଷଣା କରିଛନ୍ତି ସେଗୁଡ଼ିକ କ୍ୟାବିନେଟ୍ ଅନୁମୋଦନ ପାଇଛି ସତ କିନ୍ତୁ ଆର୍ଥିକ ବର୍ଷର ବଜେଟ୍ରେ ସେଗୁଡ଼ିକ ସ୍ଥାନ ପାଇନଥିଲା ଯେମିତିକି ମୁଁ ଆପଣଙ୍କୁ ଉଦାହରଣ ଦେଉଛି ଶିଶୁ ଦିବସରେ ମୁଖ୍ୟମନ୍ତ୍ରୀ କର୍ପସ୍ ପାଣ୍ଠି 100 କୋଟି ଟଙ୍କାର ମଧ୍ୟ ଘୋଷଣା କରିଛନ୍ତି ତେଣୁ ଏଗୁଡ଼ିକ ମଧ୍ୟ ମୂଳ ବଜେଟ୍ରେ ନଥିଲା ତେଣୁ ଯେହେତୁ ଏଇଟା ନୂଆ ଯୋଜନା ନୂଆ କର୍ପସ୍ ପାଣ୍ଠି ଏଇଟାକୁ ସପ୍ଲିମେଣ୍ଟାରୀ ବଜେଟ୍ ବା ଅତିରିକ୍ତ ବ୍ୟୟ ମଞ୍ଜୁରୀରେ ଏଇଟାକୁ ସ୍ଥାନ ଦିଆଯିବ ତେଣୁ ଯେଉଁ କଳେବର ପ୍ରଥମରୁ କୁହାଯାଇଥିଲା ଯେ ମୂଳ ବଜେଟ୍ର ଯେଉଁ ଆମର ଗତବର୍ଷର ବଜେଟ୍ ଯଦି ଆମେ ଦେଖିବା 8.5 ଯଦି ଆମେ ବଢ଼େଇବା ତାହେଲେ 516 କୋଟି ଟଙ୍କା ହେଉଛି ଅର୍ଥାତ୍ 6,800 ଭିତରେ ଥିଲା କାରଣ ଗତ ବର୍ଷର ଆର୍ଥିକ ବର୍ଷରେ ଅତିରିକ୍ତ ବଜେଟ୍ 6,150 କୋଟି ସରକାର ଦେଇଥିଲେ କିନ୍ତୁ ଏ ବର୍ଷ ଯେଉଁଭଳି ପ୍ରକାରର କେନ୍ଦ୍ରର ଯେଉଁ ସହାୟତା ମିଳିବା କଥା କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ବାବଦରେ ଯେଉଁ ସହାୟତା ଗୁଡ଼ିକ ମିଳିବା କଥା ଖର୍ଚ୍ଚ ଗୋଟିଏ ପଟେ ସରକାର ମଧ୍ୟ ବଢ଼ାଇଛନ୍ତି କାରଣ ଏପଟେ ସରକାରଙ୍କର ଯଦି ଆମେ ଦ୍ୱିତୀୟ ତ୍ରୟମାସିକ ଆର୍ଥିକ ରିପୋର୍ଟ ଯେଉଁ ଅଡିଟେଡ୍ ହୋଇକରି ଏଜିଙ୍କ ପାଖରେ ଆସିଛି ତାକୁ ଯଦି ଆମେ ଦେଖିବା ତାହେଲେ ସରକାର ଆଶାନୁରୂପ ଭାବେ 40% ଯେଉଁ ସେପ୍ଟେମ୍ବର ସୁଦ୍ଧା ଖର୍ଚ୍ଚ କରିବା କଥା ମୂଳ ବଜେଟ୍ର ତାକୁ ମଧ୍ୟ ଖର୍ଚ୍ଚ କରିଛନ୍ତି ଏବଂ ଅନ୍ୟପଟେ ଯେଉଁ ଯୋଜନାଗୁଡ଼ିକ ନୂଆ ଭାବେ ଲୋକାଭିମୁଖୀ ଯୋଜନାଗୁଡ଼ିକ ଶିକ୍ଷା କ୍ଷେତ୍ରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାର ପ୍ରଣୟନ କରିଛନ୍ତି ସେଗୁଡ଼ିକ ପାଇଁ ଏହି ସପ୍ଲିମେଣ୍ଟାରୀ ବଜେଟ୍ରେ ଅତିରିକ୍ତ ବଜେଟ୍ରେ ପ୍ରାବଧାନ କରାଯାଇଛି ଯାହାର ପ୍ରଥମେ ଖର୍ଚ୍ଚ ଆକଳନ କରାଯାଇଥିଲା 8,500 କୋଟି ପାଖାପାଖି କିନ୍ତୁ ଗତ 2-3 ଦିନ ଭିତରେ ସରକାର ତାକୁ ବଢ଼େଇଛନ୍ତି ଏବଂ ଆଜି ପୂର୍ଣ୍ଣାଙ୍ଗ ଚୂଡ଼ାନ୍ତ ରୂପ ମନ୍ତ୍ରୀ ପରିଷଦ ବୈଠକରେ ମିଳିଛି ଅନୁମୋଦନ ମିଳିଛି 8,928 କୋଟି 92 ଲକ୍ଷ ଟଙ୍କାର ଏହି ଅତିରିକ୍ତ ବଜେଟ୍ର କଳେବରକୁ ଆଜି ମନ୍ତ୍ରୀ ପରିଷଦ ବୈଠକ ଅନୁମୋଦନ କରିଛି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ମନ୍ତ୍ରୀ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ମନ୍ତ୍ରୀ ପରିଷଦ ବୈଠକ ଶେଷ ହୋଇଯାଇଛି ଏବଂ ଅତିରିକ୍ତ ବଜେଟ୍କୁ ମଧ୍ୟ ମଞ୍ଜୁରୀ ମିଳିସାରିଛି ଯାହାର ପରିମାଣ ହେବ 9,828,92,00,000 ଟଙ୍କା ବିଭିନ୍ନ ବାବଦକୁ ସରକାର ଯେଉଁ ଅତିରିକ୍ତ ଖର୍ଚ୍ଚ କରିଛନ୍ତି ସେଥିପାଇଁ ଏହି ଅତିରିକ୍ତ ବଜେଟ୍ ଅଣାଯାଇଛି 30 ତାରିଖରେ ବିଧାନସଭା ଗୃହରେ ଏହାକୁ ଆଗତ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା